ମାନବୀୟ ଲୀଳା କରୁଥିବା ଆମ କାଳିଆ ସାଆନ୍ତ ପଶା ଖେଳନ୍ତି, ପତ୍ନୀଙ୍କ ସହ ସର୍ତ୍ତରେ ହାରି ଦେଉଳ ଭିତରେ ବନ୍ଧା ପଡ଼ନ୍ତି। ପ୍ରତିବର୍ଷ ଆମ ବଡ଼ ଠାକୁରଙ୍କର ଏହି ଲୀଳା ଦେଖନ୍ତି ଭକ୍ତ। କୁମାର ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ପଶା ଖେଳକୁ ସ୍ଥାନୀୟ ଭାଷାରେ କୁହାଯାଏ ଜୁଆ ଖେଳ, ଶ୍ରୀମନ୍ଦିରର ଅନନ୍ୟ ପରମ୍ପରା। ପଶା ନାଁ ଶୁଣିଲେ ମନରେ ନକାରାତ୍ମକ ଭାବ ସୃଷ୍ଟି ହୁଏ। ମହାଭାରତରେ ଏହି ଖେଳର ଭୟାବହ ପରିଣତି ଏହି ବାର୍ତ୍ତା ହିଁ ବହନ କରୁଛି। ହେଲେ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ତିଥିରେ ଏହି ଖେଳ ଅନୁଷ୍ଠିତ ହୁଏ। ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, ଶ୍ରୀମନ୍ଦିରରେ ମହାପ୍ରଭୁ ପଶା ଖେଳନ୍ତି କ'ଣ ପାଇଁ? ସେଇ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବଡ଼ସିଙ୍ଗାର ବେଶ ହେବ, ବଡ଼ସିଙ୍ଗାର ବେଶ ସରିସାରିଲା ପରେ ସ୍ୱତନ୍ତ୍ର ଭାବରେ ଦୂତି କ୍ରୀଡ଼ା କରିବେ। ସେଠି ଶକଟାକୁ କଟାଯିବ, କଉଡ଼ି ପଡ଼ିବ, କଉଡ଼ିରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀ ଓ ମହାପ୍ରଭୁ ଖେଳିବେ। କ'ଣ ନା ପଶା ଖେଳିବେ। ସମସ୍ତେ ଜାଣିଛନ୍ତି ପଶା ଖେଳିବା ହେଉଛନ୍ତି କ'ଣ ନା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଆଉ ପଶାରେ ସମ୍ପୂର୍ଣ୍ଣ ଭାବରେ ଥାଏ ସବୁକିଛି କ'ଣ ଅଧର୍ମତା। କିନ୍ତୁ ଏଠି କେବଳ କ'ଣ କରିବା ପାଇଁ, ଇଏ ପଶା କେବଳ ମନୁଷ୍ୟକୁ ଚେତେଇ ଦେବା ପାଇଁ। ପଶା ଯଦି ଖେଳନ୍ତି ଆପଣ କ'ଣ ହେବେ, ନିଶ୍ଚିତ ଭାବରେ ବନ୍ଧନରେ ପଡ଼ିଯିବେ। ସେଥିପାଇଁ ପଶା ଖେଳିବେ, ଜାଣିଶୁଣି ମହାପ୍ରଭୁ ହାରିଯିବେ। କାହିଁକିନା ଜଗତବାସୀଙ୍କୁ ଚେତାବନୀ ଦେଉଛନ୍ତି, ଆପଣ ପଶା ଖେଳିବେ, ଆଜି ଜିତିବେ କାଲି ହିଁ ହାରିବେ। ପଶା ଖେଳ ଆଦୌ ଶୁଭଙ୍କର ନୁହେଁ, ଏହାକୁ ଖେଳିଲା ଯିଏ ହାରିଲା ସିଏ। ପଶା କେବେ ବି ମଙ୍ଗଳକାରକ ନୁହେଁ, ଏହି କଥାଟି ଆମ ଭଳିଆ ଛୋଟିଆ ମଣିଷଙ୍କୁ ବୁଝାଇବାକୁ ବଡ଼ ଠାକୁରେ ଲୀଳା କରନ୍ତି। ଅର୍ଥ ସବୁବେଳେ ଚଞ୍ଚଳା, ଲକ୍ଷ୍ମୀ ସବୁବେଳେ ବିଜୟୀ। ଖାସ୍ ସେଇଥିପାଇଁ ଆମ ବଡ଼ ଠାକୁରେ ବି ପଶା ଖେଳି ହାରିଯାଆନ୍ତି, ଲକ୍ଷ୍ମୀ ମନ୍ଦିରରେ ସାତ ଦିନ କାଳ ବନ୍ଧା ପଡ଼ନ୍ତି। ଏବଂ ଆଜିର ପବିତ୍ର କୁମାର ପୂର୍ଣ୍ଣିମାର ଅବସରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ସ୍ୱୟଂ ମଦନ ସୁନ୍ଦର ଏବଂ ମହାଲକ୍ଷ୍ମୀ ଲକ୍ଷ୍ମୀଙ୍କର ଜଗମୋହନଙ୍କୁ ଯାତ୍ରା କରିଥାନ୍ତି। ସେଠାରେ ଜଗନ୍ନାଥଙ୍କର ପ୍ରତିନିଧି ସ୍ୱରୂପ ମୁଦିରଥ ଏବଂ ମାଆଙ୍କର ପ୍ରତିନିଧି ସ୍ୱରୂପ ଭିତର୍ଚ୍ଛ ମହାପାତ୍ର ସେଠାରେ କଉଡ଼ି ଖେଳ ଏବଂ ଶକଟା ଖେଳ ସମ୍ପନ୍ନ ପରେ ପୁନର୍ବାର ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପୂଜା ବଢ଼ିସାରିବା ପରେ ଭିତରେ ସିଂହାସନ ଉପରେ ସିଂହାସନର ତଳେ ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ଥ ଜୁଆ ଶକଟା ପଶା ଏ ସମସ୍ତ ଖେଳ ସମ୍ପନ୍ନ ପରେ ଏହି ଖେଳରେ ଗୋଟିଏ ଚୁକ୍ତି ହୋଇଥାଏ। ଯେଉଁ ଖେଳରେ ଯିଏ ହାରିବ ସେ ତାଙ୍କ ପାଖରେ ବନ୍ଧା ହୋଇ ରହିବ। ତେଣୁ ଲକ୍ଷ୍ମୀ ଏବଂ ଭଗବାନ ଜଗନ୍ନାଥଙ୍କ ମଧ୍ୟରେ ଗୋଟିଏ ଚୁକ୍ତି ହୋଇ ଏ ଜୁଆ ଶକଟା କଉଡ଼ି ଖେଳରେ ମହାପ୍ରଭୁ ଏ ଖେଳରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହାରିଯାଇଥିଲେ। ତେଣୁ ହାରିବା ଚୁକ୍ତି ଅନୁସାରେ ମାଧବ ସ୍ୱୟଂ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ କୁନି ଜଗନ୍ନାଥ ମାଧବ ଆଜିଠାରୁ ଶ୍ରୀଲକ୍ଷ୍ମୀଙ୍କର ମନ୍ଦିରରେ ଯାଇ ସାତ ଦିନ ପର୍ଯ୍ୟନ୍ତ ବନ୍ଧା ହୋଇ ରହିବେ। ସାତ ଦିନ ପରେ ମାଧବ ମୂର୍ତ୍ତି ମୁକ୍ତ ଲାଭ କରି ସିଂହାସନ ଉପରକୁ ଆସିବେ। ତେଣୁ ଆଜିର ଏହି ପବିତ୍ର ଦିବସରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର କୁମାର ପୂର୍ଣ୍ଣିମାର ଅବସରରେ ଏହି ସମସ୍ତ ବିଧିବିଧାନ ନୀତି ଅନୁସାରେ ସମସ୍ତ ନୀତି ସମ୍ପନ୍ନ ହୋଇଥାଏ। ତେଣୁ ଆଜିର ଏହି ପବିତ୍ର ଦିବସରେ ଜଗନ୍ନାଥଙ୍କୁ ସ୍ମରଣ କରିବା, ଚିନ୍ତନ କରିବା ସମସ୍ତ ବ୍ୟକ୍ତିମାନଙ୍କର ପରମ ଧର୍ମ ପରମ କର୍ତ୍ତବ୍ୟ ଅଟେ। ଶ୍ରୀମନ୍ଦିର ନୀତି ଅନୁଯାୟୀ ମହାଲକ୍ଷ୍ମୀଙ୍କ ଜଗମୋହନ ଉପରେ ଦିଅଁ ବିଜେ କଲା ପରେ ପ୍ରତିନିଧି ଭାବେ ମୁଦିରସ୍ଥ ଓ ମହାଲକ୍ଷ୍ମୀଙ୍କ ପ୍ରତିନିଧି ଭାବେ ଭିତରଛୁ ମହାପାତ୍ର ଜୁଆ ଶକଟା ଖେଳନ୍ତି। ଏକୋଇଶ ଗୋଟା ଲେଖାଏଁ ହିଙ୍ଗୁଳ କଉଡ଼ି, ରୂପା କଉଡ଼ି, ପଶା ଶକଟା ଖେଳାଯାଇଥାଏ। ବଡ଼ସିଂହାର ଧୂପ ସରିବା ପରେ ତିନି ବାଡ଼ରେ ପଣ୍ଡା ପତି ଓ ମୁଦିରସ୍ଥ ସିଂହାସନ ତଳେ ବସି ପୁଣି ଥରେ ଜୁଆ ପଶା ଓ ଶକଟା ଖେଳିଥାନ୍ତି। ଏହି ଖେଳରେ ମହାଲକ୍ଷ୍ମୀଙ୍କ ପାଖରେ ମହାପ୍ରଭୁ ହାରିଯିବାରୁ ମାଧବ ବିଗ୍ରହ ମହାଜନଙ୍କ ହାତରେ ବିଜେ ହୁଅନ୍ତି, ଆଉ ରତ୍ନ ସିଂହାସନ ତେଜି ମହାଲକ୍ଷ୍ମୀ ମନ୍ଦିରରେ ସାତ ଦିନ କାଳ ବନ୍ଧା ରୁହନ୍ତି। କୁମାର ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରର ଏହି ପବିତ୍ର ଦ୍ୱୈତ କ୍ରୀଡ଼ା ଅନୁଷ୍ଠିତ ହୋଇଥାଏ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।